ଫେବୃଆରୀରେ କୋହଳ ହେବ କଟକଣା। ସରସ୍ୱତୀ ପୂଜା ପରେ ଖୋଲିବ ସ୍କୁଲ। ଦୁଇ ଦିନ ମଧ୍ୟରେ ଆସିବ ନୂଆ ଗାଇଡ୍ଲାଇନ। ତେବେ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ନିହାତି ଭାବରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ କମୁଛି। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ୍ଲାଇନ୍ରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା ଦୁଇ ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ୍ଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ କୁମାର ଜେନା। ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀ ରାତ୍ରି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ, ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧ କର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଯାଇପାରେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ଉପସ୍ଥିତି ନେଇ ଥିବା କଟକଣା କୋହଳ ହେବା ସମ୍ଭାବନା ରହିଛି। ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇ ଥିବା କଟକଣା ପୂର୍ବଭଳି ବଳବତ୍ତର ରହିବ, ଯାହାକି ସ୍କୁଲ ମଧ୍ୟ ସରସ୍ୱତୀ ପୂଜା ପରେ ଖୋଲିବ। ତେବେ ଆଗକୁ ଯେକୌଣସି ଅପଡେଟ୍ ଆସିବ ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।